ଆଜ୍ଞା ଯଦି ବିଶେଷ ଭାମା ହଁ ତେବେ ନିଶାର୍ଦ୍ଧ ସମୟରେ ନିଶାର୍ଥ ସମୟରେ ଏ ମୋର ଚନ୍ଦ୍ରଶାସ୍ତ୍ରକୁ ଆସିବାର ଅଭିପ୍ରାୟ କଣ ପଚାରିବି ଆଜ୍ଞା ବୁଝ ଏ ମା ଯଦ୍ୟପି ତୁମେ ପ୍ରକୃତିରେ ସତ୍ୟ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବିବାହ କରୁଛନ୍ତି ଏ ଦୃଷ୍ଟିରୁ ଏ ହେଉଛନ୍ତି ପ୍ରକୃତିରେ ସତ୍ୟ ଭାମା ଆଜ୍ଞା ସତ୍ୟଭାମା ଆଜ୍ଞା ଆଜ୍ଞା ଯଦି ବିଶେଷ ଭାମା ହଁ ତେବେ ନିଶାର୍ଦ୍ଧ ସମୟରେ ନିଶାର୍ଥ ସମୟରେ ଏ ମୋର ଚନ୍ଦ୍ରଶାସ୍ତ୍ରକୁ ଆସିବାର ଅଭିପ୍ରାୟ କଣ ପଚାରିବି ଆଜ୍ଞା ବୁଝ ଏ ମା ଯଦ୍ୟପି ତୁମେ ପ୍ରକୃତିରେ ସତ୍ୟ ଭାମା ଆଚ୍ଛା তুমি অন্তঃপুর ত্যাগ করি এ চন্দ্রশালাপুরକୁ অর্চন নিকটକୁ তুমি কোন উদ্দেশ্য নিয়ে আসিছ গো মা প্রত্যহর তাহলে কହୁଛି শুন কহিব মা আগে দুতাবার মন করি স্থির শুণ আসি মহারাণা শ্রীকৃষ্ণ রে মসাঙ্গে সুভদ্রা তেনে আসি আছে জাণ সে দুতাবার ধরি আসি আছে জাণ মণিমা ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ସ୍ୱାମୀ ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି ହଁ ତୁମର ଗେଲି ନଣନ୍ଦକୁ ତୁମେ ଧରି ଆସିଛ ହେଲେ ଆଙ୍କେ ତମର କଣ ହେବେ ନଣନ୍ଦ ତୁମେ ହବ କଣ ଭାଉଜ ଓହୋ ତୁମେ ନଣନ୍ଦ ଭାଉଜ ହଁ ହେଲେ କାମଟା କାହାର ଆଙ୍କର ତମେ କଣ କରିବାକୁ ଆସିଛ ସାହାଯ୍ୟ କରିବାକୁ ହାଲୋ ଅର୍ଦ୍ଧରାତ୍ର ସମୟରେ ତୁମେ ନଣନ୍ଦକୁ ସାହାଯ୍ୟ କରିବାକୁ ଆସିଛ ହଁ ହେଲେ ଯାହା ପଚରା ଉଚରା କରିବି କାହାକୁ ପଚାରିବି ତାଙ୍କୁ ପଚାର ନଣନ୍ଦକୁ ପଚାରିବି ହଁ ତମେ ଆଉ କଣ କରିବ ମୋର ଆଉ କିଛି କାମ ନାହିଁ ମୁଁ ଚାଲିଲି କୁଆଡେ ଯିବ ହରି ଯିବି ବସ୍ ଫସ୍ ଆଇଲେ ବସିକି ପଳେଇ ବରହମପୁର ବସରେ ବସିକିରି ପଳାବ ଏ ମା ମଣିମା ହଁ তুমি হচ্ছ ସୁଭଦ୍ରା তোমার নাঁটা ସୁଭଦ୍ରା ଗୋଟେ ସୁନ୍ଦର ନାଁଟି ଦେଖା ସୁବଇଲେ ଉତ୍ତମ ହଁ ସୁବଇଲେ ଉତ୍ତମ ହଁ ଇଏ ହଉଛି ଭଦ୍ର ଘରର ପିଲା ହଁ ହଁ ଭଦ୍ର ଘରର ପିଲା ଏ ସୁବଇଲେ ଉତ୍ତମ ଉତ୍ତମ ଇଏ ହଉଛି ଭଦ୍ର ଘରର ପିଲା ସୁଭଦ୍ରା ଏ ମା ହଁ ତମେ ଏମିତି କହିଲେ ହବ କି ମତେ ଟିକେ ଗେଲ କଲା ଭଳିଆ କହିଦେଲେ ସିନା ମୁଁ ଜାଣି ଆଉ ଟାଇମ ନାଇଁଲୋ ମା ଟିକେ ହେଇଯାଉ ମାନେ ଟିକେ ହେଇଯାଉ କହିବୁ ହଁ ତେବେ କହୁଛି ଶୁଣ କାଇଁ ବଡ଼ ଦେଉଳର ବାନ ରଙ୍ଗିନୀ ବଡ଼ ଦିଅ ସଭା ଭୁଲି ଯିବନି ବଡ଼ ଦେଉଳର ବାନ ରଙ୍ଗିନୀ ବଡ଼ ଦିଅ ସଭା ଭୁଲି ଯିବନି ଯିବ ଯାଇ ମନ୍ଦିର ବସିବ ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିର ବସିବ ଦେଖିବ ଆଉରେ ଦେଖିବ ଦୁଇ ଭାଇଙ୍କ ମଧ୍ୟରେ ମୁଁ ରହିଛି ସଙ୍ଗେ ଦୁଇ ଭାଇଙ୍କ ମଧ୍ୟରେ ମୁଁ ରହିଛି ସଙ୍ଗେ ହଳଦିଆ ମୁହିଁ ଏ ସୁ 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 ସୁସୁ କରିବ କି ସୁସୁ କରିବ ନା ନା ଆଉ କଣ ସୁ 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 ମୁଁ ଜାଣି ପକେଇଲି ତମ ନାଁଟା କଣଟା ଜାଣିଲୁ ତୋ ନା ସୁକାନ୍ତି ନାଇଁ ରେ ସୁମନ୍ତି ନାଇଁ ରେ ସୁଦଷ୍ଟା ନା ସୁଲୋଚନା ନା ନାଇଁ ସୁକୁଟି ଆଉ ସୁବାସିନୀ ନା ଆଉ ସୁକୁଆ ବିକାଣୀ ନା ନା ଆଉ କଣ ସୁକୁଟି କିଲୋ
हाँ मोटा डोटा है जे ताहले मु आ कोई परिनी कहि परियोनु तबे आमे कहूछु सुने ए सु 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 सुभद्रा तांको भौणी मो दुल्हनी पूरा जो दुल्हनी मो दुल्हनी पूरा जो दुल्हनी मुकेते केते अर्जुन को आनी पिटानी मो दुल्हनी पूरा जो दुल्हनी मो दुल्हनी पूरा जो दुल्हनी देले मो अंटा तुम छातीरे पसीब कंटा मोहले देले मो बेटी महानदीरू छुले पानी मोहले देले मो अंटा छातीरे पसीब कंटा मोहले देले मो बेटी महानदीरू छुले पानी अरे वीरा बरा के कथा करो अरे वीरा बरा के कथा करो ए एकटा बेले किसलो एकटा बेले किस जानी पानु कि रे ए बेले ए बीरा बर टिके एटा छिए बोलु तू त किछे होने माई पिला बेले टट्टे बड़ छड़ धानाई अंडरा पिला कहले मार जाऊ तू हरी एकटा बेले किछ तू जानी पानु कि रे मु तो जानि पार सुने हां आहे वीरा बर टिके ज्ञान कर आहे वीरा बर टिके ज्ञान कर आसीती मो अभागिनी ओ दुल्हनी पूरा जो दुल्हनी ओ दुल्हनी पूरा जो दुल्हनी मुकते केते पापी को आनी चिटानी ओ दुल्हनी पूरा जो दुल्हनी ओ दुल्हनी पूरा जो दुल्हनी कृष्ण बोलो राम जालो ताको कहा कुहती बादलो बासो द्वार काबू बन मारो मतो राजा मोर प्रियर आई कृष्ण बोलो राम जालो ताको कहा कुहती बादलो बासो द्वार काबू बन मारो मतो राजा मोर प्रियर জয় মর পরিচয় জয় মর পরিচয় যশোমতী মা জননী ও দুলহনী ও রাজ দুলহনী ও দুলহনী ও রাজ দুলহনী কেতে কেতে অর্জুনর কাঢ়িছি পানি ও भगवान केने कथा कहतिले कौन हिला रे हटे हटे मांगुआ मुहा छे माई पिला डाहे की तोरो काढती कहती कौन रे पानी काढते कहती तू तारे काढी पडू जोंडा पाडी ए तो ढाल फूच ओहो आ तू कोन बुझिलु सेडा सेमिति नाही रे हां केते केते पापी को हाणी छिटाणी आ छेटे बोला काढी की पानी बोली से तो कान सुबुनी ये चुटी काटी के देखुन सेटा ऊपर करी बांधी दे भले ऊपर करी के बांधी तापर सुभिबो हमें कोन कहू सुने सुने केते केते मो केते केते पापी को आनी चिटाणी मो दुल्हनी मो राजा दुल्हनी मो दुल्हनी मो राजा दुल्हनी मो दुल्हनी मो राजा दुल्हनी
ଦୂତବର ମଣିମା ମୋ ନାମ ହଉଛି ସୁଭଦ୍ରା। ତୁମେ ସୁଭଦ୍ରା ନିଜେ ସୁଭଦ୍ରା ହଁ ଦୂତ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ। ହଁ ଯଦି ତୁମେ ସୁଭଦ୍ରା ହଁ ଯାଇକିରି ମୁଁ ଆଜ୍ଞାଙ୍କୁ କହିବି ତୁମେ ଯାଇ କୁହ ଆମ ଆଜ୍ଞା ଏ ଆମ ଆଜ୍ଞା ଆମ ଆଜ୍ଞା ହଁ ଆମ ଆଜ୍ଞା କହିଲି ନା ଆଜ୍ଞା ଦୂତବର ବର୍ତ୍ତମାନ ଆପଣଙ୍କ ନିକଟକୁ କିଏ ସବୁ ଉପସ୍ଥିତ ଅଛନ୍ତି ଆଜ୍ଞା? କିଏ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଆଚ୍ଛା ଦୂତବର ହଁ ଯଦ୍ୟପି ସେ ସୁଭଦ୍ରା ଯଦ୍ୟପି ଇଏ ସୁଭଦ୍ରା ତେବେ ନିଶାର୍ଦ୍ଧ ସମୟରେ ହଁ ଏ ମୋର ଚନ୍ଦ୍ରଶାଳପୁରକୁ ଆସିବାର ଅଭିପ୍ରାୟ କଣ? ତମେ ଫୋନ ଫାନ କରିଥିବ ମୁଁ କାଳେ ଫୋନ ଫାନ କରିବାକୁ ଯିବା ନହେଲେ ଗୁଆ ଦେଇଥିବ ତମର ବ୍ୟବହାର ତୁଲିବାକୁ ସେ ଆସିଥିବ ଗୁଆ ଦିଆ ବନ୍ଧୁ ଭଳିଆ ଲାଗୁଛି ତାଙ୍କ ଦି ଆଉ କଣ ପାଇଁ ତାଙ୍କେ ଆସିଛନ୍ତି ଯେ ପଚାରିବି ପଚାର ଏ ମା ଯଦ୍ୟପି ତୁମେ ସୁଭଦ୍ରା ହଁ ଏ ଅର୍ଥରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ତୁମେ କଣ ଉଦ୍ଦେଶ୍ୟ ନେଇ ଆସିଛ ମା? ଦୂତବର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ଫଳ ପଠେଇଛନ୍ତି। ପାଚିଲା ଫଳ ନା ପାଚିକି ପୁରା ଲୁତୁଲୁ ହଉଛି ପୁରା ସଢି ଯାଇଛି। ଯିବି ଆଜ୍ଞା କହିବି ତୁମେ ଯାଇକି ପଛକୁ କୁହ ଆଜ୍ଞା ଦୂତବର ବର୍ତ୍ତମାନ ଆପଣଙ୍କ ନିକଟକୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି ଗୋଟିଏ ଅପୂର୍ବ ସୁସ୍ୱାଦୁ ଫଳଟିଏ ପଠେଇଛନ୍ତି। ହଁ ହଁ ଫଳଟାକୁ ରଖ ନାଇଁ କରନ ସମୟ ମଧ୍ୟ ଅତିବାହିତ ହେଇଗଲାଣି ଆଉ ଆଜ୍ଞା ରଖ ନାଇଁ କରନ ରଖ। ଆଚ୍ଛା ଦୂତବର ହଁ ସେ ଫଳ ହଁ ଏମିତି କେଉଁ ପ୍ରକାର ଫଳ? ଓହୋ ତମେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ସମୟରେ ବନବାସ କରିଥିଲ ହଁ ଦେଖିଥିଲେ ଯାଇକିରି ତାଙ୍କର ବାସ୍। ବନବାସ କରିବା ସମୟରେ କେତେ ଫଳ ଖାଇଛ ହଁ ହଁ ନାଇଁ କି? ହଁ ଆଉ କଣ ଖାଇଛୁ ହଁ କିଛି ଖାଇନଥିବୁ ତୁ କିଏ କହିଲା ଖାଇନଥିବୁ ରେ ମୁଁ ଖାଇଛି ରେ ଖାଇଛୁ ହଁ ତଳ ଫଳ ଖାଇଛୁ ଖେଳପା ନାଇଁ ବା, ଫଳ ଖାଇଛି ବୋଲି କହୁଛୁ ତଳ ଫଳ ବୋଲେ ଚଣ୍ଡ ତଳ ଫଳ ବୋଲେ ଆଳୁ କଣ୍ଠମୂଳ ଗାଜର ମୂଳା ଖମ୍ବ ଆଳୁ କୋଉଟା ଫଳୁଛି ସେଇଟା ମାଟି ତଳେ ମାଟି ତଳେ ଖାଇଛି ଖାଇଛୁ ହଁ ଆଉ ଉପର ଫଳ ଖାଇଛୁ ଉପର ଫଳ ବୋଲେ କଣ? ଉପର ଫଳ ବୋଲେ ଉପର ଫଳ ବୋଲେ କଣ ଅଛି କି? ଉପର ଫଳ ବୋଲେ ପଇଡ ଅମୃତଭଣ୍ଡା ଖାଇଛୁ ଖାଇଛି ଖାଇଛୁ ଚିପା ଫଳ ମାରିକି ମୁହଁ ଫଟେଇ ଦେ। ଖେଳପା ନାଇଁ ରେ ବୋଲେ ଚିପା ଫଳ ବୋଲେ ଗୋଟେ ଅଛି କି? ଇଏ ତ ରଜା ପିଲା ଖେଳୁ ଜାଣିବ ମାମୁଁ ଚିପା ଫଳ ଜାଣିନୁ ଅଣ୍ଡା ଏ ଯୋଉ ଭୁଇଁ ଚଣାଟାକୁ ଚିପିଲେ ଫାଟୁଛି ନା କେମିତି ଫାଟୁଛି ସେଇଟା ଚିପିଲେ ଆଗ ଫାଟୁଛି ନା ନାଇଁ ମାମୁଁ ଆଉ ଭୁଇଁ ଚଣା କହିପାରୁନି ରେ ପୁଅ ଆ ଚିପା ଫଳ ବୋଲି କହିଲେ ହଉନି କି ତୁ ଗୋଟେ ନା ଦେଇଦେବୁ ନାଇଁ ଆଉ ଆଉ ଏଟା ଫଳ ଖାଇଛୁ ଏଟା ଫଳ ଏ ମଣ୍ଠା ଫଳରେ ମଣ୍ଠା ଫଳ ମନ୍ଥା ଫଳ ମନ୍ଥା ଫଳ ମନ୍ଥା ଫଳ ବୋଲେ କଣ? ନେମ୍ବୁଟା ମଣ୍ଠିଲେ ଆଗ ପାଣି ବାହାରୁଛି ନା କେମିତି ବାହାରୁଛି ଫଳ ବଳେ ସବୁ ଖାଇଛନ୍ତି ରେ ଖାଇଛି ମାତ୍ର ଆଉ ଗୋଟେ ଫଳ ଖାଇନଥିବ କଣ ଅଗର ବାଳ ଖାଇଛୁ କଣ ଅଗର ବାଳ ହେଲେ ଫଳଟା ବାଳ ବାଳ ରହୁଛି ଅଗର ବାଳ ସେଇଟା କେଉଁ ପ୍ରକାର ଫଳରେ ସେଇଟା ଜାଣିନୁ କିରେ କିଅଣ୍ଡା ସେଠି ମକାଟା ମକାଟା କୋଉଠି ବାଳ ବାଳ ରହୁଛି ପିଲା ମକା ଖାଇଛୁ କହିଲେ ଆଜ୍ଞା ମକା ଖାଇଛନ୍ତି ପଚାରିଲେ କହିବିନି ଓ ଆଜ୍ଞା ମିଳି ପଚାରିକି ଆଜ୍ଞା ହଁ। ଆଜ୍ଞା ମକା ଖାଇଛୁ ଦେଖୁନ ମାମୁଁ ଆଜ୍ଞା ବେଲ ହେଲେ ବାଡଉଛି କହିଲେ କହି ଗାଳି କରୁଛୁ ତୁ ଆଜ୍ଞା କହୁଛୁ କି ତୋର ନାଚିଲା ଭଳିଆ ଲାଗୁଛୁ ନାଇଁ ମୁଁ ନାଇଁ ଗାଳି କରୁନି ଆଜ୍ଞା ସବୁ ଫଳ ଖାଇଛନ୍ତି ରେ ହଁ ଖାଇଛି ଖାଇଛି ଶୋଇପଡ଼ିଲୁ ଗୁରୁ ତାଙ୍କର ସବୁ ପାଶୁରି ଗଲା ଓ ହେଠୁ ପାଶୁରି ଗଲା ଏଇଟା କି ଫଳୁଟା ବୋଲିକିରି ଭାବୁଛୁ ହଁ ପଚାର ଏ ମା ଅର୍ଜୁନ କଣ କହିଲି ଜାଣିଛ କଣ କହିଲେ ଦୂତ ଯୁଧିଷ୍ଠିର ଦ୍ରୌପଦୀଙ୍କର ଯେତେବେଳେ ଶୃଙ୍ଗାର ଦେଖିଲେ ହଁ ହଁ 12 ବର୍ଷ କାଳ ଅର୍ଜୁନ ଯାଇକିରି ବନବାସ କଲେ ହଁ ବନବାସରେ ସବୁ ଫଳ ଖାଇଛନ୍ତି ରେ ମା ଖାଇଛନ୍ତି ହଁ ଖାଇଛନ୍ତି ଏ ତମେ ତ ଫଳୁଟା ଧରିକିରି ଆସିଛ ହଁ ଦୂତ ଏଇଟା କି ଫଳୁଟା ବୋଲିକିରି ପଚାରୁଛନ୍ତି ସେ ଫଳର ନାଁ କହିବି ହଁ ଚାଲିବା ଗଛର ହଲିବା ଫଳ ମୋ
एडा बड़ा आश्चर्य कथा रे आसिका जाओनी बेसी दूर होई जो बरहमपुर आड़े पळो पाख पड़ियो पहिले चालीबा गछर हलिबा फळ हां गछटा चालुची हां दादा फळ हलुची हलुची गछ चले परिबो हां फळ हले परिबो हां काई देखिबा केमिति गछ चले कि फळ हलु काई चित्तर हे चलेबो प्रतिहरा तमे कहू जी सुना हई को नाथ नाथ सेटा पार्थ हई के ना आउ थरे नाथ का भाई हई के मो मनारे नना ए कोन हैला सुने एडा मा नाथ हबनी मा आ कोन काई कि जानिचो हां हमरो कला संस्कृति विभाग रे जे कि हेलो कलेक्टर मध्य एटा को कंप्लेन करछंदी कि सुभद्रा अर्जुन रो नाथ तो हेनी से नाथ बोली कि काहे कि कहली हां हां एटा नाथ नै आउ पार्थ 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 बोइले तांकर ना होछि गोटे पार्थ पार्थ ए हां हां ए पार्थ ए पार्थ ए पार्थ चालिबा छर ए फल हई ए पार्थ चालिबा गो छर ए फल हाथ माई देखो आंट कळ हाथ माई देखो आंट कळ हई गो पार्थ चालिबा गो छर ए फल हई गो पार्थ चालिबा गो छर ए फल बनवास मेरे बन भितरे देखी ना हो के बेबेनी नेत्रे बनवास मेरे बन भितरे देखी ना हो के बेबेनी नेत्रे देखी बारो चटी भी लागिब देखी बारो चटी भी लागिब चलिबार रस रसाळ नाथ चलिबा गो छर ए फळ होइगे पाख चलिबा गो छर ए फळ तुम पाई फल बिही गढ़ीছি अति যতনরে খড়াই রাখিছি तुम पाई फल बिही गढ़ीছি अति যতনরে খড়াই রাখিছি বাসাদি বলি বাসা খড়াইছি বাসাদি বলি বাসা খড়াইছি এতবে দেবো আখড়া চালিবা গো ছড় এ খড় হইলে পাঠ চালিবা গো ছড় এ খড় তুমি পর মোর পুরাণ
তুমি পরা ପ୍ରତିହାର ମଣିମା ଏପରି ଗଛ ଚାଲୁଛି ଫଳ ହଲୁଛି ଏମିତି ଗଛ ଚାଲୁଛି ଫଳ ହଲୁଛି ଯିବି ଆଜ୍ଞାଙ୍କୁ କହିବି ତୁମେ ଯାଇ କୁହ ଆଜ୍ଞା ଏଇପରି ଗଛଟା ଚାଲୁଛି ଫଳଟା ହଲୁଛି ଅତି ସୁନ୍ଦର ଫଳ ଆଜ୍ଞା ରଖ ନାହିଁ କରନ ସମୟ ମଧ୍ୟ ଅତିବାହିତ ହେଇଗଲାଣି ରଖ ଆଜ୍ଞା ନା ଜୁତ ନା କଣ ପାଇଁ ରଖ